ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ କଦଳୀରେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ଯଦି ପିଲାମାନେ କଦଳୀ ଖାଇବା ପାଇଁ ପସନ୍ଦ କରୁନଥିବେ, ତାହେଲେ ଆପଣ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ପିଲାମାନେ ବହୁତ ଖୁସିରେ ଆଉ ମାଗି ମାଗି ମଧ୍ୟ ଖାଇବେ, କାରଣ ଏଇ ରେସିପିଟି ବହୁତ ଭଲ ଲାଗିବ। ଖାସ୍ କରି ଛୋଟ ପିଲାଠାରୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତେ ଏହାକୁ ଖୁସିରେ ମଧ୍ୟ ଖାଇବେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ କିଛି ପାଣିରେ ହଳଦୀ ନେଇ ପକାଇକି ନେଇଛି ବା ହଳଦୀ ପାଣି କରିଛି। ତାପରେ କଦଳୀର ଉପର ଆଉ ତଳ ଅଂଶ କାଟି ଆମେ ଦେଇଦେବା, ପାଣିରେ ଦେଇଦେବା। ଏମିତି କଲେ ଆମ ହାତ ଜମା ବି କଳା ପଡ଼ିବନି। ଆପଣ ଯଦି ଚାହିଁବେ, ହାତରେ ଟିକେ ତେଲ ଲଗାଇ କଦଳୀକୁ ଏମିତି କାଟିବେ, ଦେଖିବେ ଆପଣଙ୍କ ହାତ ଜମା ବି କଳା ପଡ଼ିବନି। ଏବେ ଆମେ ସବୁ କଦଳୀରୁ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ତାକୁ ଆମେ ପାଣିରେ ରଖିନେବା। ଏବେ ଚାଲନ୍ତୁ କଦଳୀ ଗୁଡ଼ିକୁ କାଟି ନେବା। ଏଠି କଦଳୀକୁ ଆପଣ ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି। ମିଡ଼ିୟମ୍ ସାଇଜ୍ରେ ତାକୁ ଏମିତି ଆମେ କାଟି ନେବା। ସବୁ କଦଳୀ ଗୁଡ଼ିକୁ ଆମେ ଏଠି କାଟି ନେଲେ। କାଟି ନେଲା ପରେ ଆମେ ତାକୁ ଗୋଟେ ଜାଗାକୁ ବାହାର କରି ନେବା। ଭଲ ଭାବରେ ପାଣିକୁ ଏମିତି ଟିକେ ଝାଡ଼ି ଝୁଡ଼ି ନେଇଯିବେ ବା ଛାଣିକି ଭଲ ଭାବେ ଏଠି କଦଳୀକୁ ଅଲଗା ରଖିବେ। ଏବେ ଆମେ ସେଥିରେ ରଖିଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଅଧା ଚାମଚ ମୁଁ ଏଠି ଦେଲି। ଆଉ ଏଠି ଆବଶ୍ୟକ ଅନୁସାରେ ଆପଣ ଏଠି ଲଙ୍କା ଗୁଣ୍ଡଟି ଆଡ଼୍ କରିବେ। ତାପରେ ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେଲା ପରେ 10 ମିନିଟ୍ ପାଇଁ ଆମେ ତାକୁ ଘୋଡ଼ଣୀ ଦେଇ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଏଠି ଘୋଡ଼ଣୀ କାଢ଼ି ନେବା। ଆଉ ଘୋଡ଼ଣୀ କାଢ଼ି ତାକୁ ଦେଖନ୍ତୁ, ଗୋଟେ ଥର ମିଶାଇ ନେବା। ଏଠୁ କିଛି ପାଣି ମଧ୍ୟ ବାହାରି ଗଲାଣି। ଏବେ ଆମେ ସେଥିରେ କିଛି ମସଲା ଆଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ଖାଲି ଅଦା କୋରା ନେଲି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ନେବେ, ଆହୁରି ଭଲ ଲାଗିବ। ଏଠି ମୁଁ ନେଉଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଦେଇକି ତାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ତାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଦେଇଦେବା 2 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବଦଳରେ ଆପଣ ଏଠି ଆରାରୁଟ୍ ନେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ଦେଲା ପରେ ଏବେ ଦେଇଦେବା ଏଠି 2 ଚାମଚ ବେସନ। ବେସନକୁ ଦେଲା ପରେ ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଯଦି ଆପଣଙ୍କୁ ଏଠି ଶୁଖିଲା ଲାଗୁଥିବ, ତାହେଲେ ଆପଣ ଏଠି ଚାହିଁଲେ 1ରୁ 2 ଚାମଚ ପାଣି ମଧ୍ୟ ଆଡ଼୍ କରିପାରିବେ। ପାଣିଟିକୁ ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେବେ। ରେସିପିଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ମୁଁ ତାକୁ 2-3 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେଲି। 2-3 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସେଥିରେ କିଛି ଧଳା ରାଶି ଆଡ଼୍ କରିବା। ଆଉ ଏଠି କଲର୍ ପାଇଁ ମୁଁ କିଛି କାଶ୍ମୀର ଲଙ୍କା ଗୁଣ୍ଡ ନେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ଆକୁ ମଧ୍ୟ ସ୍କିପ୍ କରିପାରନ୍ତି। ଆପଣ କାଶ୍ମୀର ଲଙ୍କା ଗୁଣ୍ଡ ବଦଳରେ କିଛି କଲର୍ ମଧ୍ୟ ଏଠି ଆପଣ ଆଡ଼୍ କରିପାରନ୍ତି। ଦେଇକି ତାକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଲି। ମିଶାଇ ନେଲା ପରେ ଚାଲନ୍ତୁ ଏବେ ତେଲଟିକୁ ଗରମ କରିବା ପାଇଁ ଛାଡ଼ିଦେବା। ତେଲଟି ଯେତେବେଳେ ଆପଣଙ୍କର ଭଲ ଭାବରେ ଗରମ ହେଇଯିବ, ତାପରେ ଆପଣ ଏଠି କଦଳୀ କାଟି ରଖିବା ବା ମ୍ୟାରିନେଟ୍ କରି ରଖିଥିବା କଦଳୀ ଗୁଡ଼ିକୁ ଆମେ ଏଠି ଦେଇଦେବା। କଦଳୀ ଗୁଡ଼ିକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ହାଇ ଟୁ ମିଡ଼ିୟମ୍ରେ ରଖି କଦଳୀର ଚିପ୍ସ ଗୁଡ଼ିକୁ ଛାଣିବେ। ଜମା ବି ହାଇ ଫ୍ଲେମ୍ରେ ଛାଣିବେନି। ଆପଣ ହାଇ ଟୁ ମିଡ଼ିୟମ୍ରେ ରଖି ତାକୁ ଛାଣିବେ। ଗୋଟେ ପଟ ହେଲା ପରେ ଆପଣ ଏମିତି ଆର ପଟକୁ ଓଲଟେଇ ନେବେ। ଏମିତି ଓଲଟ ପାଲଟ କରି କଦଳୀକୁ ଭଲ ଭାବେ କ୍ରିସ୍ପି କରି ଛାଣି ନେବେ। ରେସିପିଟି ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓକୁ ଗୋଟେ ଥର ନିଶ୍ଚୟ ଦେଖିଲା ପରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣଙ୍କ ପିଲାମାନେ ଯଦି କଦଳୀ ଖାଉନଥିବେ, ଏଇ ରେସିପିକୁ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିବେ, ପିଲାମାନେ ସମସ୍ତେ ବହୁତ ଖୁସିରେ ଖାଇବେ। ଆଉ ଏଇ ରେସିପିଟି ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ। ଥଣ୍ଡା ହେଲେ ତ ତାର ଏତେ ଟେଷ୍ଟ ଆସିବନି। ଆପଣ ଗରମ ଗରମ ହିଁ ଖାଇବା ପାଇଁ ଚେଷ୍ଟା କରିବେ। ତାପରେ ଯେଉଁ ବଳକା କଦଳୀ ଗୁଡ଼ିକ ଥିଲା, ତାକୁ ଆମେ ସେଇ ପ୍ରୋସେସ୍ରେ ସବୁ ଛାଣି ନେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୁଁ ଆଉଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରିନେବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।